ପ୍ରକୃତ ଘଟଣା କ'ଣ ହେଇଥିଲା, କେମିତି ଫସିଲେ ଆପଣ କୁହନ୍ତୁ? ଏ ଅଟୋରେ ମୋତେ ଭଡ଼ା ଡାକିକି ମୋତେ ନବା ଆଣିବା କରିବାରୁ ମୁଁ ବି ଭଡ଼ା ଯାଏ, ମୋ ଫୋନ୍ ନମ୍ବର ମାଗେ ସେ ନିଜେ, ଫୋନ୍ ନମ୍ବର ମାଗିଲା ପରେ ମୁଁ ଦେଲା ପରେ ତାକୁ ଏମ୍ସ ମେଡ଼ିକାଲ ଯେଉଁ କୋରୋନା ଟାଇମ୍ରେ ହିଁ ତାର ମୋ ସମ୍ପର୍କ ହେଇଛି, ଆଉ ଅଟୋରେ ହିଁ ନବା ଆଣିବା କରିକି ସେ ମୋ ନମ୍ବର ଫମ୍ବର ରଖି ମୋ ଫଟୋ ରଖି ବ୍ଲାକମେଲ୍ କରି ଆଉ ମଧ୍ୟ ମୋ ଫୋନ୍ ମଧ୍ୟ ଦୁଇ ତିନିଟା ବାଡ଼େଇ ଭାଙ୍ଗି ଫୋନ୍ ବି ମଧ୍ୟ ଗୋଟେ ଦେଇଛି, କିଣିକି ନୂଆ ଫୋନ୍ ଦେଇଛି।